ବଢିବ ଚାଷୀଙ୍କ ଆୟ। କଣ କଲେ ଅଧିକ ଲାଭବାନ ହେବେ ଚାଷୀ? ଆୟ ବୃଦ୍ଧି ନ ହେବା ପଛରେ କାରଣ କଣ? କଣ ରହୁଛି ସମସ୍ୟା? କେମିତି ହେବ ସମାଧାନ? ରାଜ୍ୟର ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ କୃଷି ବିଭାଗ ପ୍ରସ୍ତୁତ କରିଛି ଲମ୍ବା ବ୍ଲୁପ୍ରିଣ୍ଟ। 2030 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ବିଭାଗ ପ୍ରସ୍ତୁତ କରିଛି ଦୀର୍ଘସୂତ୍ରୀ ରୋଡ୍ମ୍ୟାପ୍। ଚାଷୀଙ୍କ ପାଇଁ ଓଡ଼ିଶା କାଳିଆ ଯୋଜନା ସଫଳ ହେବା ପରେ ଆୟ ବୃଦ୍ଧି ପାଇଁ ଉଦ୍ୟମ ଚାଲିଛି। ପ୍ରଥମେ ବିଭାଗ କେଉଁ କାରଣରୁ ଚାଷୀଙ୍କ ଆୟ ବୃଦ୍ଧି ହୋଇନାହିଁ ତାହାର କାରଣ ଓ ସମାଧାନର ବାଟ ଖୋଜିଛି। ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ 6 ଦିଗକୁ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି। କେମିତି ବଢିବ ଚାଷୀଙ୍କ ଆୟ? ଚାଷ କାର୍ଯ୍ୟରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, କୃଷି ଯନ୍ତ୍ରପାତି ଓ ଏହାର ମରାମତି, ସମସ୍ୟା ଓ ସମାଧାନ, ସମୟାନୁବର୍ତ୍ତିତା, ନିଜସ୍ୱ ଦକ୍ଷତା ବୃଦ୍ଧି ଭଳି ଦିଗକୁ ଫୋକସ କରାଯାଉଛି। ରାଜ୍ୟ ସରକାର ଓଡ଼ିଶାର ଚାଷୀଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆରମ୍ଭ ଯେଉଁ ହେଇଛି, ଯେଉଁ କାଳିଆ ଯୋଜନା ହେଇଛି, ଯେଉଁ ବଳରାମ ଯୋଜନା ହେଇଛି, ଏ ଯୋଜନାରେ ଚାଷୀର ଉନ୍ନତି ହେବ ଏବଂ ଚାଷୀର ଅର୍ଥନୈତିକ ବିକାଶ ହେବ। ଏହି ଦୀର୍ଘସୂତ୍ରୀ ଯୋଜନାରେ 5 ପାଇଁ ଚାଷୀଙ୍କ ଦକ୍ଷତା ବୃଦ୍ଧି, କୃଷି ଭିତ୍ତିକ କାର୍ଯ୍ୟକ୍ରମ ଓ ସରକାରୀ ଯୋଜନା, ଉତ୍ପାଦନ ଭିତ୍ତିକ ଟେକ୍ନୋଲୋଜି ପାଇଁ ସଚେତନତା ସୃଷ୍ଟି ଏବଂ ଚାଷୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ସେହିପରି ଜଗତୀକରଣ ପ୍ରଭାବରୁ ଚାଷୀଙ୍କୁ ଦୂରେଇ ରଖିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଇନପୁଟ ସବସିଡି ବାବଦରେ ଯୋଗାଣକାରୀ ସଂସ୍ଥା ତାଲିକା ଦିଆଯିବ। ସରକାରୀ କଳ ଓ ଚାଷୀଙ୍କ ମଧ୍ୟରେ କୃଷକ ସାଥୀ ସେତୁ ଭାବେ କାର୍ଯ୍ୟକାରୀ କରିବାକୁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2030 ବେଳକୁ ଚାଷୀଙ୍କ ଆୟ ଦ୍ୱିଗୁଣା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ସରକାର ଏହି ଯୋଜନା ସଠିକ ଭାବେ କାର୍ଯ୍ୟକାରୀ କରିବାକୁ ବିରୋଧୀ ପରାମର୍ଶ ଦେଇଛନ୍ତି। ଯେତେ ଯୋଜନା କରନ୍ତୁ, କାଳିଆ କୁହନ୍ତୁ, ନାଲିଆ କୁହନ୍ତୁ, କି ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି କିଷାନ ସମ୍ମାନ ନିଧି ଯୋଜନା ହଉ, ଏଠି ଗୋଟେ କଥା ସ୍ପଷ୍ଟ ଭାବରେ ହେଉଛି, ଅଫିସରମାନେ ତାଙ୍କର କାମ କରିଦେଉଛନ୍ତି। 2930 ଖାଲି ଧାନ କ୍ୱିଣ୍ଟାଲ ନେଲ, ଚାଷୀ ଆଗ ବଞ୍ଚନ୍ତୁ, ଆମେ ବୁଡ଼ି ଯାଉଛୁ। ମୋର 120 ଧାନ ଥୁଆ ହେଇଛି, ଆଗ କିଣିଲା, ଚାଷୀ ମରିଯାଉଛନ୍ତି, ଆଉ ଲାଭ ହେଲା କୁଆଡ଼େ, ଉଠିଲେ କୋଉଠି? 2002-2003 68 ରାଉଣ୍ଡ ସର୍ବେକ୍ଷଣରୁ ଓଡ଼ିଶା ଚାଷୀଙ୍କ ଆୟ ମାସିକ 1062 ରହିଥିଲା। 2018-19 ବେଳକୁ ଏହା 5112 ଟଙ୍କାରେ ପହଞ୍ଚିଛି। ଚାଷୀଙ୍କ ଆୟ ବଢାଇ ସ୍ୱାବଲମ୍ବୀ କରିବାକୁ କୃଷି ବିଭାଗ ଏବେ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।